ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନ୍ୟତମ ଶିଷ୍ୟ ସାଧୁ ଥୋମା ଭାରତ ବର୍ଷର ଚେନ୍ନାଇ ସହରରେ ପ୍ରଭୁଙ୍କ ନିମନ୍ତେ ଶହୀଦ ହେଇଥିଲେ। ପ୍ରଭୁଙ୍କ ନାମର ଗୌରବ ହେଉ। ଯେପରି ଆମେ ଶୁଣୁଥିଲୁ ଯେ ଖ୍ରୀଷ୍ଟ ଧର୍ମ ବା ଖ୍ରୀଷ୍ଟ ସତ୍ୟତା ଭାରତ ବର୍ଷକୁ ଇଂରେଜ ମାନେ ଆଣିନାହାନ୍ତି, ୟୁରୋପୀୟ ମାନେ ଆଣିନାହାନ୍ତି। ପ୍ରଥମ ଦେଶ ଯାହା ଖ୍ରୀଷ୍ଟିଆନ ହୋଇଥିଲା, ସେ ଦେଶର ନାମ ହେଉଛି ଆର୍ମେନିଆ। ଆର୍ମେନିଆ ବୋଲି ୟୁରୋପର ପ୍ରଥମ ଦେଶ ଯାହାକି ପ୍ରଥମେ ଖ୍ରୀଷ୍ଟିଆନିଟିକୁ ଗ୍ରହଣ କରିଥିଲା। ଆଉ ତାହା ପ୍ରାୟ 300 ଖ୍ରୀଷ୍ଟାବ୍ଦ ବେଳକୁ ସେମାନେ ଗ୍ରହଣ କରିଥିଲେ। ତା ମାନେ ଲଗଭଗ 250 years after India received the gospel, Europeans got to hear about the gospel of Jesus Christ. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ଭାରତରେ ପହଞ୍ଚିବାର 250 ବର୍ଷ ପରେ ଯାଇକି ୟୁରୋପରେ ସୁସମାଚାର ପହଞ୍ଚିଛି। ଆଉ ସେଇ ସୁସମାଚାର ମଧ୍ୟ ପରବର୍ତ୍ତୀ ସମୟରେ ପ୍ରଭୁଙ୍କର ଅନ୍ୟାନ୍ୟ ଦାସମାନେ ଯାଇକିରି ପହଞ୍ଚାଇଛନ୍ତି। କିନ୍ତୁ ଭାରତ ବର୍ଷରେ ସୁସମାଚାର ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଦ୍ୱାଦଶ ପ୍ରେରିତ ମାନଙ୍କ ମଧ୍ୟରୁ ଜଣକୁ, ଅର୍ଥାତ୍ ସାଧୁ ଥୋମା, ଯେ ଭାରତକୁ, ଦକ୍ଷିଣ ଭାରତକୁ ଆସି ସୁସମାଚାର ପ୍ରଚାର କରିଛନ୍ତି। ତତ୍ସହିତ ବାର୍ଥଲୋମି ବୋଲି ମଧ୍ୟ ଆଉ ଜଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେରିତ, ସେ ମଧ୍ୟ ଭାରତ ଦେଶରେ ପଦାର୍ପଣ କରିଛନ୍ତି। ଆଉ ସେ ମଧ୍ୟ କିଛି ଦିନ ଭାରତରେ ସୁସମାଚାର ପ୍ରଚାର କରି ଫେରି ଯାଇଛନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ଏତେ ସୁନ୍ଦର ଇତିହାସ ମାନଙ୍କର ରହିଛି। ଆଜି ଆମେ ଟିକେ ଇତିହାସ ବିଷୟରେ ଆପଣମାନଙ୍କୁ ଜଣାଇବାକୁ ଇଚ୍ଛା କରୁ। ମୁଁ ଯେମିତି ଆଗରୁ କହିଥିଲି, information or inspiration, sermon could be of information and sermon could be of inspiration. ତ ଆଜିର ସନ୍ଧ୍ୟାରେ ଟିକେ ଇନଫର୍ମେସନ ଆଉ ଟିକେ ଇନ୍ସପିରେସନ ନେଇକି ଆମେ ଆଗକୁ ବଢିବା, କାରଣ ଏଇ ବିଷୟକୁ ସବୁବେଳେ ଧ୍ୟାନ କରିବାର ସୁଯୋଗ ଆମେ ପାଇନଥାଉ। ବହୁତ ସୁନ୍ଦର ସୁନ୍ଦର କଥା ଅଛି, ଯାହା ଶୁଣିଲେ ଆପଣଙ୍କୁ ବହୁତ ଖୁସି ଲାଗିବ, ବହୁତ ଆନନ୍ଦ ଲାଗିବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜେରୁସାଲାମରେ କ୍ରୁଶାର୍ପିତ ହେଲେ, ସମାଧିସ୍ଥ ହେଲେ ଏବଂ ପୁନରୁତ୍ଥିତ ହେଲେ। ତାଙ୍କ ପୁନରୁତ୍ଥାନ ଏବଂ ସ୍ୱର୍ଗାରୋହଣ ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱାଦଶ ପ୍ରେରିତ ମାନେ ଜେରୁସାଲାମରୁ ସୁସମାଚାର ପ୍ରଚାର କାର୍ଯ୍ୟ ଆରମ୍ଭ କଲେ। ମଣ୍ଡଳୀ ସ୍ଥାପନା ଆରମ୍ଭ ହେଲା ଏବଂ ଆମମାନେ ଜାଣୁ, ଶିଷ୍ୟମାନେ ସବୁଦିନ ଜେରୁସାଲାମରେ ରହିନାହାନ୍ତି। ଯୀଶୁଙ୍କର ଦ୍ୱାଦଶ ପ୍ରେରିତ ଶିଷ୍ୟ ସମସ୍ତେ ଜିରୁସାଲାମରେ ରହିନାହାନ୍ତି। ଆମମାନେ ଗୋଟେ ସୁନ୍ଦର ବିଷୟ ଦେଖିବାକୁ ପାଇପାରୁ। ଯଦି ଆପଣମାନେ ଦେଖିବେ, ଗାଲାତୀୟ ପୁସ୍ତକରେ ମଧ୍ୟ ସେଇ ଘଟଣାରେ ଗୋଟେ ବର୍ଣ୍ଣନା ଦିଆଯାଏ ଯେ ପରବର୍ତ୍ତୀ ସମୟରେ ଯେତେବେଳେ ସାଉଲଙ୍କୁ ପ୍ରଭୁ ଦର୍ଶନ ଦେଲେ ଏବଂ ସାଉଲ ପରିବର୍ତ୍ତିତ ହୋଇ ପାଉଲ ହେଲେ ଏବଂ ପ୍ରଭୁଙ୍କର ସୁସମାଚାର କାର୍ଯ୍ୟକୁ ଆରମ୍ଭ କରୁଛନ୍ତି, ପ୍ରଚାର କରିବାକୁ ଆରମ୍ଭ କଲେ, ସେତେବେଳେ ଆମେମାନେ ବାକ୍ୟରେ ଲେଖା ଅଛି ଯେ ସେ ସେ 3 ବର୍ଷ ଉତ୍ତାରେ କେଫାଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଜିରୁସାଲାମକୁ ଯାଇଥିଲେ। ଆମମାନେ ଗାଲାତୀୟ 1 ପର୍ବ 18 ପଦ ଆଉ 19 ପଦ ପଢିବା। ତାହାପରେ 3 ବର୍ଷ ଉତ୍ତାରେ ମୁଁ କେଫାଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଜିରୁସାଲାମକୁ ଗଲି ଓ ତାଙ୍କ ସହିତ 15 ଦିନ ରହିଲି। କିନ୍ତୁ ପ୍ରଭୁଙ୍କ ଭ୍ରାତା ଯାକୁବଙ୍କ ଛଡା ପ୍ରେରିତମାନଙ୍କର ଅନ୍ୟ କାହାରିକୁ ଦେଖିଲି ନାହିଁ। ଆମେନ୍। ସାଧୁ ପାଉଲ ପରିବର୍ତ୍ତନର 3 ବର୍ଷ ପରେ ଯେତେବେଳେ ଜିରୁସାଲାମକୁ ଗଲେ, ଜିରୁସାଲାମରେ ଲେଖା ଅଛି, ପ୍ରଭୁଙ୍କ ଭ୍ରାତା ଜାକୁବଙ୍କ ଛଡା ପ୍ରେରିତ ମାନଙ୍କର ଅନ୍ୟ କାହାକୁ ଦେଖିଲି ନାହିଁ। ଅନ୍ୟ ପ୍ରେରିତ ମାନେ ଜିରୁସାଲାମରେ ନଥିଲେ। କୁଆଡେ ଯାଇଥିଲେ ସେମାନେ? ପ୍ରଚାର କରିବା ପାଇଁ, ସୁସମାଚାର ନେଇ ପ୍ରଚାର କରିବା ପାଇଁ ବିଭିନ୍ନ ସ୍ଥାନକୁ, ଦେଶ ବିଦେଶକୁ ବାହାରିଛନ୍ତି। କିନ୍ତୁ ଆହୁରି ଗୋଟେ ସୁନ୍ଦର ବିଷୟ, 2 ପର୍ବ 1 ପଦ ପଢି ଦିଅନ୍ତୁ। 2 ପର୍ବ 1 ଆଉ 2 ପଦ ପଢି। ତାହାପରେ 14 ବର୍ଷ ଗତ ହୁଅନ୍ତେ ମୁଁ ବର୍ଣ୍ଣବାଙ୍କ ସହିତ ପୁନଶ୍ଚ ଜିରୁସାଲାମକୁ ଗଲି। ତୀତସଙ୍କୁ ମଧ୍ୟ ସାଙ୍ଗରେ ଘେନି ଯାଇଥିଲି। ମୁଁ ପ୍ରତ୍ୟାଦେଶ ପ୍ରାପ୍ତ ହୋଇ ଗମନ କଲି। ଆଉ ମୁଁ ବିଜାତିମାନଙ୍କ ମଧ୍ୟରେ ଯେଉଁ ସୁସମାଚାର ପ୍ରଚାର କରୁଅଛି, ତାହା ସେମାନଙ୍କୁ ବୁଝାଇ ଦେଲି। କିନ୍ତୁ ମୋହର ପୂର୍ବ ଅବା ବର୍ତ୍ତମାନ ପରିଶ୍ରମ ଯେପରି ବିଫଳ ନ ହୁଏ, ଏଥିପାଇଁ ଯେଉଁମାନେ ଗଣ୍ୟମାନ୍ୟ, କେବଳ ସେମାନଙ୍କୁ ପୃଥକ ଭାବରେ ବୁଝାଇଲି। ଧ୍ୟାନ ଦିଅନ୍ତୁ, ପାଉଲଙ୍କର ଏହି ପତ୍ରରେ କେତୋଟି ସୂଚନା ଅଛି, ଇନଫର୍ମେସନ ଅଛି, ଯାହା ଆମମାନଙ୍କୁ ଆଦ୍ୟ ମଣ୍ଡଳୀର କିଛି ଗତିବିଧି ବିଷୟରେ ଆଉ ଆମମାନଙ୍କୁ ଅବଗତ କରାଉଛି। ଦେଖନ୍ତୁ, ସାଉଲ ଦମେଶକ ପଥରେ ପ୍ରଭୁଙ୍କର ଦର୍ଶନ ପାଇଲା ଉତ୍ତାରେ ତାଙ୍କର ଏକ ଆଧ୍ୟାତ୍ମିକ ପରିବର୍ତ୍ତନ ଘଟିଲା। ତାପରେ ସେ ଆରବକୁ ବାହାରି ଗଲେ। ଆରବର ପ୍ରାନ୍ତରରେ ସେ ରହିଲେ। 3 ବର୍ଷ ପରେ ଇଚ୍ଛା ହେଲା ଟିକେ ଜିରୁସାଲାମକୁ ଯିବି, ପାପର ପ୍ରାୟଶ୍ଚିତ କରିବି, କାରଣ ଜିରୁସାଲାମରେ ସ୍ତିଫାନଙ୍କର ରକ୍ତପାତର ସେ ଦାୟୀ ଥିଲେ। ଆଉ ପ୍ରଭୁଙ୍କର ପ୍ରେରିତ ମାନଙ୍କ ସହିତ ସାକ୍ଷାତ କରିବା ପାଇଁ ଇଚ୍ଛା କରିକି ଆସିଲେ, କିନ୍ତୁ ପିତରଙ୍କୁ ସାକ୍ଷାତ କରିବା ପାଇଁ ଆସିଲେ, କିନ୍ତୁ କେବଳ ପ୍ରଭୁଙ୍କ ଭ୍ରାତା ଜାକୁବଙ୍କୁ ଦେଖିଲେ, ଆଉ କେହି ନଥିଲେ। ତାପରେ ପାଉଲ ମଧ୍ୟ ବାହାରି ଗଲେ ସୁସମାଚାର ପ୍ରଚାର କାର୍ଯ୍ୟରେ ବିଜାତି ମାନଙ୍କ ପାଖରେ। ଆଉ ପ୍ରଭୁଙ୍କର ବାକ୍ୟ ସୁସମାଚାର ପ୍ରଚାର କରୁ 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 14 ବର୍ଷ ବିତିଗଲା। 14 ବର୍ଷ ଭିତରେ ଜେରୁସାଲାମକୁ ଖବର ଆସିଲା ଯେ ପାଉଲ ସେ ବ୍ୟବସ୍ଥା ବିରୁଦ୍ଧରେ ପ୍ରଚାର କରୁଛନ୍ତି ବୋଲି, ସେ ଯିହୁଦୀୟ ମତ ବିରୁଦ୍ଧରେ ପ୍ରଚାର କରୁଛନ୍ତି, ଏ ପ୍ରକାର ଗୋଟିଏ ଗୁଜବ ବାହାରିଲା। ତେଣୁ ପାଉଲ ପ୍ରାର୍ଥନା କଲେ, ପ୍ରଭୁ, କଣ କରିବି? ଲେଖା ଅଛି, ପ୍ରତ୍ୟାଦେଶ ପ୍ରାପ୍ତ ହୋଇ ପ୍ରଭୁ କହିଲେ, ପାଉଲ, ତମେ ଜେରୁସାଲାମକୁ ଯାଅ ଆଉ ଜେରୁସାଲାମକୁ ଯାଇ ସେମାନଙ୍କୁ ବୁଝେଇ ଦିଅ ଯେ ତୁମେ କଣ କରୁଛ। ପ୍ରତ୍ୟାଦେଶ ପ୍ରାପ୍ତ ହୋଇ ପାଉଲ 14 ବର୍ଷ ପରେ ଆଉ ଥରେ ଜେରୁସାଲାମକୁ ଆସୁଛନ୍ତି। ପ୍ରଥମରେ 3 ବର୍ଷ ପରେ ଆସିଥିଲେ, କାହାକୁ ଦେଖିନଥିଲେ। 14 ବର୍ଷ ପରେ ଯେତେବେଳେ ଆସିଲେ, ଆମେ ଦେଖିପାରିବା, 9 ପଦ ଟିକେ ପଢି ଦିଅନ୍ତୁ। ଆଉ ଯେତେବେଳେ ସେମାନେ ମତେ ମତେ ପ୍ରଦତ୍ତ ଅନୁଗ୍ରହ ବିଷୟ ବୁଝିଲେ, ସେତେବେଳେ ସ୍ତମ୍ଭ ସ୍ୱରୂପେ ଖ୍ୟାତ ଯାକୁବ, କେଫା ଓ ଯୋହନ ମତେ ଓ ବର୍ଣ୍ଣବାଙ୍କୁ ସହଭାଗିତାର ଦକ୍ଷିଣ ହସ୍ତ ପ୍ରଦାନ କଲେ, ଯେପରି ଆମ୍ଭେମାନେ ବିଜାତିମାନଙ୍କ ମଧ୍ୟରେ କାର୍ଯ୍ୟ କରୁ ଓ ସେମାନେ ସୁନ୍ନତିମାନଙ୍କ ମଧ୍ୟରେ କାର୍ଯ୍ୟ କରନ୍ତି। 14 ବର୍ଷ ପରେ ଯେତେବେଳେ ସେ ଜିରୁସାଲାମକୁ ଯାଉଛନ୍ତି, ସେତେବେଳେ ଲେଖା ହେଇଛି ଯେ ସ୍ତମ୍ଭ ସ୍ୱରୂପ ଖ୍ୟାତ ଜାକୁବ, କେଫା ଓ ଯୋହନଙ୍କୁ ସାକ୍ଷାତ କରିପାରିଲେ। ତାମାନେ 14 ବର୍ଷ ପରେ ଗଲା ବେଳକୁ ଜାକୁବ କେବଳ ନୁହନ୍ତି, ପିତର ଆଉ ଯୋହନ ମଧ୍ୟ ଜେରୁସାଲାମରେ ଅଛନ୍ତି। ତାମାନେ ଏଥିରୁ ଜଣାପଡୁଛି, ଜେରୁସାଲାମକୁ ସେମାନେ ହେଡକ୍ୱାର୍ଟର କରି ବିଭିନ୍ନ ସ୍ଥାନକୁ ଯାଉଥିଲେ, ପ୍ରଚାର କରିକି ଫେରି ଆସୁଥିଲେ। ଯେପରି ଆମେ ପାଉଲଙ୍କ ଜୀବନର ମିଶନାରୀ ଯାତ୍ରାରୁ ଆମେ ବୁଝିପାରିବା, ପାଉଲଙ୍କର ହେଡକ୍ୱାର୍ଟର ଥିଲା ଆନ୍ତିଓଖିଆ। ଆନ୍ତିଓଖିଆରୁ ସେ ବିଭିନ୍ନ ସ୍ଥାନକୁ ଯାଇକି ପ୍ରଚାର କରି ଫେରି ଆସୁଥିଲେ। କିନ୍ତୁ ସମସ୍ତଙ୍କର ଶେଷ ଅବସ୍ଥା, ସମସ୍ତଙ୍କର ମୃତ୍ୟୁର ସମୟ ଆସିଲା ବେଳକୁ ଗୋଟିଏ ଜାଗାରେ ମରିନାହାନ୍ତି। ପିତରଙ୍କର ଶେଷ ଅବସ୍ଥା, ପିତର ଯାଇକିରି ରୋମ ସହରରେ ମଲେ। ପିତରଙ୍କୁ ରୋମ ସହରରେ ଓଲଟା କ୍ରୁଶରେ ଟାଙ୍ଗିକିରି ମାରି ଦିଆଗଲା। ପାଉଲଙ୍କୁ ରୋମ ସହରରେ ବନ୍ଦୀ ଭାବରେ ମୁଣ୍ଡ କଟା ହେଇକି ମାରି ଦିଆଗଲା। ଯୋହନ ଏଫିସ ନଗରରେ ଯାଇକି ପ୍ରାଣ ତ୍ୟାଗ କଲେ। ଥୋମା ଭାରତକୁ ଆସିକି ଭାରତରେ ଚେନ୍ନାଇ ସହରରେ ପ୍ରାଣ ତ୍ୟାଗ କରିଛନ୍ତି। ତେବେ ଆମେ ଏଥିରୁ ଜାଣିପାରୁ, ଆଦ୍ୟ ମଣ୍ଡଳୀରେ ପ୍ରଭୁଙ୍କର ପ୍ରେରିତ ଶିଷ୍ୟମାନେ ଗୋଟିଏ ସ୍ଥାନରେ ରହିନାହାନ୍ତି। ଯେପରି ପ୍ରଭୁ କହିଲେ, ଯାଅ ସମୁଦାୟ ପୃଥିବୀ ମଧ୍ୟକୁ, ଜଗତକୁ ଯାଅ, ପ୍ରତ୍ୟେକ ଜାତି ନିକଟକୁ ଯାଅ, ସେମାନେ ଗଲେ। హాయ్, ఏంటి ఖాళీగా కూర్చొని వీడియోలు చూస్తున్నారా? సూపర్. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଏବଂ ସ୍ୱର୍ଗାରୋହଣ ପରେ ସାଧୁ ଥୋମାଙ୍କ ବିଷୟରେ ଗୋଟେ କିମ୍ବଦନ୍ତୀ ଅଛି। ସେ କିମ୍ବଦନ୍ତୀ କଣ? ସେ ସମୟରେ ସିରିଆର ଜଣେ ରାଜା ଥିଲେ। ସିରିଆ ରାଜ୍ୟ ସେତେବେଳେ ଭାରତର ଉତ୍ତର ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମ ଅଞ୍ଚଳକୁ ନିଜର କବ୍ଜାକୁ ନେଇଥିଲା, ଯୋଉଟା କି ଆଫଗାନିସ୍ତାନ, ପାକିସ୍ତାନ ଆଉ ଭାରତର ସିନ୍ଧ, ଗୁଜରାଟ, ମହାରାଷ୍ଟ୍ର ଆଉ କେରଳର କେତୋଟି ଅଞ୍ଚଳ ମଧ୍ୟ ସେଇ ସିରିଆ ରାଜ୍ୟ ଅଣ୍ଡରରେ ଥିଲା। ଆଉ ସେତେବେଳେ ସିରିଆର ଜଣେ ରାଜା ଥିଲେ, ତାଙ୍କର ନାମ ଥିଲା ଗଣ୍ଡାଫରସ। ଗଣ୍ଡାଫରସ ବୋଲି ଜଣେ ରାଜା ଥିଲେ ଆଉ ସେ ଚାହୁଁଥିଲେ ଯେ ଭାରତରେ ଗୋଟିଏ, ତାଙ୍କ ରାଜ୍ୟରେ, ଇଷ୍ଟର୍ନ କଣ୍ଟ୍ରିରେ ସେ ଗୋଟେ ପାଶ୍ଚାତ୍ୟ ସ୍ଥାପତ୍ୟ କଳା ଅନୁସାରେ, ଆର୍କିଟେକ୍ଟ ଅନୁସାରେ ସେ ଗୋଟିଏ ରାଜମହଲ ବନେଇବା ପାଇଁ ଇଚ୍ଛା କରୁଥିଲେ। ଏଇଟା ଗୋଟେ କିମ୍ବଦନ୍ତୀ, ଶୁଣିଥାନ୍ତି। ସେ ନିଜ ପାଇଁ ଗୋଟେ ରାଜପ୍ରସାଦ ବନେଇବା ପାଇଁ ଚାହୁଁଥିଲେ, ଯୋଉଟା କି ୱେଷ୍ଟର୍ନ କଲଚର, ଯୋଉଟା କି ରୋମିଓ ମାନଙ୍କର ସ୍ଥାପତ୍ୟ କଳା ଅନୁସାରେ ହେଇପାରିବ। ସେଥିପାଇଁ ସେ ଗୋଟେ ଆର୍କିଟେକ୍ଟକୁ ଖୋଜୁଥିଲେ। ତାଙ୍କର ଜଣେ ଟ୍ରେଡ ମାଷ୍ଟର ଥିଲେ, ସେଇ ରାଜାଙ୍କର ଜଣେ ବାଣିଜ୍ୟର ଅଧିପତି ଥିଲେ, ତାଙ୍କ ନାମ ଥିଲା ଆବୋନାଇସ୍। ଆବୋନିସ୍ ବୋଲି ଜଣେ ଲୋକ, ସିଏ ଆସିଥାନ୍ତି ଜେରୁସାଲେମକୁ। ଜେରୁସାଲେମରେ ଆବୋନିସ୍ ଆଉ ସାଧୁ ଥୋମାଙ୍କର ସାକ୍ଷାତ ହୁଏ। ସାଧୁ ଥୋମା ଆବୋନିସ୍କୁ ସାକ୍ଷାତ କରନ୍ତି। ଆବୋନିସ୍ ଜଣାନ୍ତି ଯେ ଏମିତି ଏମିତି ମୋ ରାଜା ଚାହୁଁଛନ୍ତି ଗୋଟିଏ ରାଜପ୍ରସାଦ ବନେଇବା ପାଇଁ। ସେତେବେଳେ ପ୍ରଭୁ ଯୀଶୁ ସାଧୁ ଥୋମାଙ୍କୁ ଦର୍ଶନ ଦିଅନ୍ତି ଆଉ କହନ୍ତି, ତୁମେ ଯାଅ ତାଙ୍କ ସାଙ୍ଗରେ ସେ ରାଜପ୍ରସାଦ ବନେଇବା ପାଇଁ। ଇଏ କହିଲେ, ମୁଁ ବନେଇ ଦେଇ ପାରିବି ସେ ରାଜପ୍ରସାଦ, ମତେ ନେଇଯାଅ। ଆବୋନିସ୍ ତାଙ୍କୁ ନେଇକି ଗଣ୍ଡାଫର ରାଜାଙ୍କ ପାଖକୁ ନେଇ ଆସନ୍ତି। ଆଉ ଗଣ୍ଡାଫର ରାଜା କହିଲେ, ତୁମେ ମୋ ପାଇଁ ପ୍ରାସାଦ ବନେଇବ? ବନାଅ, ଯେତେ ଟଙ୍କା ଦରକାର ମୁଁ ଦେବି। ଅଜସ୍ର ଟଙ୍କା ସାଧୁ ଥମାଙ୍କୁ ଦେଇଦେଲେ। ହେଲେ ସାଧୁ ଥମା କଣ କଲେ? ସେ ସବୁ ଟଙ୍କାକୁ ନେଇକି ଗରିବ ମାନଙ୍କ ଭିତରେ ବାଣ୍ଟି ଦେଲେ। ସେ ତ ଜଣେ ଫକୀର, ଭାରତୀୟ ଭାଷାରେ ସେ ତ ସର୍ବତ୍ୟାଗୀ, ପ୍ରଭୁଙ୍କର ଜଣେ ପ୍ରେରିତ ଶିଷ୍ୟ। ଧନ ସମ୍ପତ୍ତି ନେଇ କଣ କରିବେ? ସବୁ ଟଙ୍କା ପଇସା ନେଇ ସେ କଣ କଲେ? ଗରିବ ଦରିଦ୍ର ମାନଙ୍କ ଭିତରେ ବାଣ୍ଟି ଦେଲେ। 6 ମାସ ବିତିଗଲା। ରାଜା ଗଣ୍ଡାଫରସ ଯିଏ, ସେ ରାଗିଗଲେ। କହିଲେ, କଥା କଣ? ଏବେ ଯାଏ ମୋର ରାଜପ୍ରସାଦର କିଛି କାର୍ଯ୍ୟ ଆରମ୍ଭ ହେଇନାହିଁ। ସେ ଥମାଙ୍କୁ ଡକାଇଲେ, କହିଲେ, ମୋ ରାଜପ୍ରସାଦ କାହିଁ? ସେ କହିଲେ, ଆଜ୍ଞା, ମୁଁ ଆପଣଙ୍କ ପାଇଁ ରାଜପ୍ରସାଦ ବନଉଛି, ଏ ପୃଥିବୀରେ ନାହିଁ, ସ୍ୱର୍ଗରେ। ରାଗିଗଲେ, କହିଲେ, କି କଥା? ମୋର ସବୁ ପଇସା ବର୍ବାଦ କରିଦେଲ, ମତେ ରାଜପ୍ରସାଦ ଏଠି ମିଳିବନି ସ୍ୱର୍ଗରେ? ହଁ ଆଜ୍ଞା, ଆପଣ ଯୋଉ ପୁଣ୍ୟ କାମ କଲେ ତାର ପୁରସ୍କାର ସ୍ୱର୍ଗରେ ମିଳିବ, ବଡ ରାଜମହଲ ମିଳିବ। ରାଜା ବହୁତ ରାଗିଗଲେ ଆଉ ସାଧୁ ଥୋମାଙ୍କୁ ଜେଲଖାନାରେ ପକେଇଦେଲେ। ଜେଲଖାନାରେ ପକେଇଦେଲେ। ସାଧୁ ଥୋମା ଜେଲରେ ଅଛନ୍ତି। ସେଇ ରାତ୍ରିରେ ଏଇ ରାଜାଙ୍କର ଭାଇ ସେ ମରିଯାଆନ୍ତି, ତାଙ୍କର ମୃତ୍ୟୁ ହୁଏ। ମୃତ୍ୟୁ ହେବାରୁ ରାଜା ଦୁଃଖ କଲେ, ଡରିଗଲେ, କାହିଁକି ଏମିତି ହେଲା, କଣ ଏମିତି ହେଲା ବୋଲି। ସେତେବେଳେ କେହି ଜଣେ କହିଲେ, ନାଇଁ, ସେ ଜଣେ ସାଧୁ ଲୋକ, ତୁମେ ତାଙ୍କୁ ଜେଲରେ ପକେଇଛ, ତାଙ୍କୁ ଡାକିକି ଆଣ, ସେ ପ୍ରାର୍ଥନା କଲେ କିଛି ହବ। ସାଧୁ ଥୋମାଙ୍କୁ ଜେଲରୁ ମୁକୁଳେଇ ଆଣିଲେ। ଆଉ ସାଧୁ ଥୋମା ଆସିକି ତାଙ୍କ ରାଜାଙ୍କ ଭାଇ ଉପରେ ହାତ ରଖିକି ପ୍ରାର୍ଥନା କଲେ, ସେ ପୁନର୍ଜୀବିତ ହେଲେ। ସେ ପୁନର୍ଜୀବିତ ହେଇ ତାଙ୍କ ଭାଇକୁ କହୁଛନ୍ତି, ଭାଇ, ମୁଁ ସ୍ୱର୍ଗକୁ ଯାଇଥିଲି ଆଉ ତମ ପାଇଁ ଗୋଟେ ବଡ ରାଜପ୍ରସାଦ ବନିବାର ମୁଁ ଦେଖିଲି। କହିଲେ, ରାଜା କହିଲେ, କଥା କଣ? ନାଇଁ, ଏଇ ବ୍ୟକ୍ତି ଆପଣଙ୍କର ଯୋଉ ଟଙ୍କା ନେଇକିରି ଗରିବ ମାନଙ୍କ ଭିତରେ ବାଣ୍ଟିଛନ୍ତି, ବହୁତ ପୁଣ୍ୟ କରିଛନ୍ତି, ଆପଣଙ୍କ ପାଇଁ ସ୍ୱର୍ଗରେ ବହୁତ ବଡ ରାଜପ୍ରସାଦ ବନା ହଉଛି। ଏଇ କଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ରାଜା ମଧ୍ୟ ନମ୍ର ହେଲେ। ରାଜା ମଧ୍ୟ ସାଧୁ ଥମାଙ୍କୁ ବହୁତ ସମ୍ମାନ କଲେ। ଆଉ ଅନେକ ଲୋକ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କଲେ। ପରବର୍ତ୍ତୀ ସମୟରେ ଏଇ ରାଜାଙ୍କର କେତେକ ପୂଜାରୀ ମାନେ ଥିଲେ, ୟାଙ୍କୁ ଈର୍ଷା କରିବାକୁ ଲାଗିଲେ। ଆଉ ସେତେବେଳେ ସାଧୁ ଥମାଙ୍କୁ ପ୍ରଭୁ ଆଦେଶ କଲେ, ତୁମେ ଏଇ ଜାଗା ଛାଡ ଆଉ ତୁମେ ଭାରତ ଦେଶକୁ ଯାଅ। ସେ ଜାହାଜରେ, ସେତେବେଳର ନୌକାରେ, ବୋଇତରେ ସେଇ ଦେଶରୁ, ଅର୍ଥାତ୍ ସେ ଆରବ କଣ୍ଟ୍ରିରୁ ଆସିଗଲେ ଆଉ ଦକ୍ଷିଣ ଭାରତକୁ ଆସି କେରଳର ଗୋଟେ ଜାଗାରେ ଆସି ପହଞ୍ଚିଲେ। ସେଇ ଜାଗାର ନାଁ ହଉଛି କୁଡୁଙ୍ଗାଲୁର। ଯୋଉମାନେ କେରଳରେ ଅଛନ୍ତି, କୁଡୁଙ୍ଗାଲୁର ବୋଲି ଗୋଟେ ଜାଗା ଅଛି କି ଆଜ୍ଞା ବୋଲି ପଚାରିଲେ। କୋଡୁଙ୍ଗାଲୁର ବୋଲି ଗୋଟେ ଜାଗାକୁ ଆସିକି ସେ ପହଞ୍ଚିଲେ। ଧ୍ୟାନରେ ଶୁଣୁଥାନ୍ତୁ। କୋଡୁଙ୍ଗାଲୁରରେ କିଛି ଜିହୁଦୀ ମାନଙ୍କର ଉପନିବେଶ ଥିଲା। କିଛି ଜିହୁଦୀ ମାନେ କୋଡୁଙ୍ଗାଲୁରରେ ଥିଲେ, ରହୁଥିଲେ। ସେଠି ସେମାନେ ସ୍ପାଇସ୍ ଟ୍ରେଡ୍ କରୁଥିଲେ। ସେମାନେ ମସାଲା, କେରଳରେ ବହୁତ ବଢିଆ ବଢିଆ ଗୋଲମରିଚ ଆଉ ବିଭିନ୍ନ ପ୍ରକାର ମସାଲା ସବୁ ସେଠୁ ଉତ୍ପନ୍ନ ହୁଏ, ତାକୁ ନେଇକିରି ସେମାନେ ଆରବ କଣ୍ଟ୍ରିରେ ବିକୁଥିଲେ। ତ ଜିହୁଦୀ ମାନଙ୍କର ଗୋଟେ କଲୋନୀ ଥିଲା। ଆଉ ସେ କୋଡଙ୍ଗାଲୁରେ ଆସି ସେ କଲୋନୀରେ ପ୍ରଥମେ ଜିହୁଦୀ ମାନଙ୍କ ପାଖରେ ପହଞ୍ଚିଲେ। ଜିହୁଦୀ ମାନେ ତାଙ୍କୁ ବଡ ଆଦରରେ ଗ୍ରହଣ କଲେ। କୋଡଙ୍ଗାଲୁରେ ଜିହୁଦୀ ମାନେ ତାଙ୍କୁ ବଡ ଆଦରରେ ଗ୍ରହଣ କଲେ। ଏବେ ମଧ୍ୟ କୋଡଙ୍ଗାଲୁରେ ଗୋଟେ ଅଛି ମାର୍ଥମା ଗେଟ୍ ବୋଲି ଗୋଟେ ଗେଟ୍ ଅଛି। କୋଡଙ୍ଗାଲୁରକୁ ଯଦି ଯିବେ, ଏବେ ମଧ୍ୟ ଗୋଟେ ମାର୍ଥମା ଗେଟ୍ ବୋଲି ଅଛି। ସାଧୁ ଥୋମା, ମାର୍ଥମା ବୋଲି କହିଲେ, ମାର ବୋଲି କହିଲେ ସେଣ୍ଟ ଥୋମାସ ବୋଲି କହିଲେ ସାଧୁ ଥୋମା। ସାଧୁ ଥୋମା ଆସି କୋଡଙ୍ଗାଲୁରରେ ସେ ପ୍ରଥମେ ପଦାର୍ପଣ କଲେ। ଜିହୁଦୀ ମାନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କଲେ, ସେମାନେ ତାଙ୍କୁ ଗ୍ରହଣ କଲେ। ଆଉ ସେଠି ଗୋଟିଏ ଖ୍ରୀଷ୍ଟୀୟ ସମୁଦାୟ ଉତ୍ପନ୍ନ ହେଲା, ସେଠି ଗୋଟିଏ ମଣ୍ଡଳୀ ସ୍ଥାପିତ ହେଲା। ତେଣୁ ପ୍ରଥମ ମଣ୍ଡଳୀ ଭାରତରେ ଜିହୁଦୀ ମାନଙ୍କ ମଧ୍ୟରେ ସାଧୁ ଥୋମାଙ୍କ ଦ୍ୱାରା କୋଡଙ୍ଗାଲୁରରେ ସେ ସ୍ଥାପନ କଲେ। ତାପରେ ତାର 15 କିଲୋମିଟର ସାଉଥକୁ ସେ ଚାଲିଗଲେ। ସେଠି ପାଳାଇୟୁର ବୋଲି ଗୋଟେ ଆଉ ଗୋଟେ ଜାଗା ଅଛି। ପାଳାଇୟୁର ନାଁ ଲେଖିକି ରଖିଥାନ୍ତୁ। ପାଳାଇୟୁର ବୋଲି ଗୋଟେ ଜାଗା, ଯୋଉଟା କି ଏଇ ଜାଗାରେ ବହୁତ ବଡ ଇଣ୍ଟରେଷ୍ଟିଂ ଘଟଣା ଗୋଟେ ଘଟିଥିଲା। ଏଇଟା ହୁଏତ ଆପଣମାନେ କେବେ କେବେ ଶୁଣିଥିବେ। ପାଳାଇୟୁର ଯୋଉ ଜାଗା ଅଛି, ସେଇ ଜାଗାରେ ଗୋଟେ ମନ୍ଦିର ଥିଲା। ଆଉ ସେଇଠି ଖାଲି ବ୍ରାହ୍ମଣ ଲୋକମାନେ, ଅଧିକାଂଶ ବ୍ରାହ୍ମଣ ଲୋକମାନେ ରହୁଥିଲେ। ସେମାନେ ମନ୍ଦିର ପାଖରେ ଗୋଟେ ଲେକ୍ ଅଛି, ଗୋଟେ ହ୍ରଦରେ ସକାଳୁ ସକାଳୁ ଗାଧଉଛନ୍ତି। ଆଉ ଗାଧେଇ ସାରିକି ସୂର୍ଯ୍ୟଙ୍କୁ ଜଳ ତର୍ପଣ କରୁଛନ୍ତି। ଜଳ ତର୍ପଣ ବୋଲି କହିଲେ ଆପଣମାନେ ହୁଏତ ବୁଝିପାରିବେ ନାହିଁ। ଗାଧେଇ ସାରିଲା ପରେ ସେମାନେ ହାତରେ ପାଣିକୁ ନେଇ, ସୂର୍ଯ୍ୟକୁ ଅନେଇ ସେମାନେ ହାତରେ ଜଳ ତର୍ପଣ ଦିଅନ୍ତି। ପାଣି କେମିତି ଉଠାନ୍ତି ଆଉ ସୂର୍ଯ୍ୟ ଉଦ୍ଦେଶ୍ୟରେ ପାଣି ଢାଳି ଦିଅନ୍ତି। ଏବେ ବି ହୁଏତ ଆପଣମାନେ ଗୋଟେ ଗୋଟେ ଜାଗାରେ ଦେଖୁଥିବେ, କୌଣସି କୌଣସି ଯୋଉମାନେ ପୋଖରୀରେ ଗାଧାନ୍ତି। ଆଜିକାଲି ଲୋକମାନେ ପୋଖରୀରେ ଗାଧେଇବାକୁ ଯାଉନାହାନ୍ତି, ବାଥରୁମରେ ଗାଧଉଛନ୍ତି। ଗାଧେଇ ସାରିଲା ପରେ ବ୍ରାହ୍ମଣ ଲୋକମାନେ ଗୋଟେ ପିତ୍ତଳ କଣ ତାକୁ ଗଡୁ ବା ଢାଳରେ ପାଣି ନେଇକି ସୂର୍ଯ୍ୟ ଆଡକୁ ମୁହିଁକି ଏମିତି ଢାଳନ୍ତି। ତେବେ ସେମାନେ ଜଳ ତର୍ପଣ ଯେତେବେଳେ ଦଉଥିଲେ, ସାଧୁ ଥୋମା ଯାଇକି ଠିଆ ହେଇକି ଦେଖିଲେ, କହିଲେ, ଏଇଟା କଣ କରୁଛନ୍ତି ଏମାନେ ସମସ୍ତେ? ବ୍ରାହ୍ମଣ ମାନେ ଗାଧଉଛନ୍ତି ଆଉ ସେମିତି କରୁଛନ୍ତି। ସେମାନେ କହିଲେ, ଆମେ ଦେବତା ମାନଙ୍କୁ ଜଳ ତର୍ପଣ ଦଉଛୁ, ସ୍ୱର୍ଗର ଦେବତା ମାନଙ୍କୁ ଜଳ ତର୍ପଣ ଦଉଛୁ। ସାଧୁ ଥୋମା କହିଲେ, ହେଲେ କାହିଁ ତମ ଦେବତା ମାନେ ତମ ପାଣି ତ ଗ୍ରହଣ କରୁନାହାନ୍ତି? ତମେ ଯେତିକି ପାଣି ଉପରକୁ ଉଠଉଛ, ସବୁ ତ ତଳକୁ ଖସି ପଡୁଛି। ଏମାନେ ଆଶ୍ଚର୍ଯ୍ୟ ହେଲେ, ଆରେ ତୁ କିଏ, କୁଆଡେ ଆସିଛୁ, ପାଣି ଉପରକୁ କେମିତି ଯିବ? ପାଣି ତ ସେ ତଳକୁ ଖସିବ, ସମସ୍ତଙ୍କ ହାତରୁ ପାଣି ତଳକୁ ଖସିବ, ପାଣି କେମିତି ଉପରକୁ ଯିବ? ସେ କହିଲେ, ସାଧୁ ଥୋମା କହିଲେ, ନାଇଁ ନାଇଁ, ମୋର ପ୍ରଭୁ ଜୀବିତ ପରମେଶ୍ୱର। ମୁଁ ଯଦି ତାଙ୍କୁ ଜଳ ତର୍ପଣ ଦେବି, ସେ ମୋର ପାଣି ଗ୍ରହଣ କରିବେ। ମୋ ପାଣିକୁ ସେ ତୁଚ୍ଛ କରି ତଳେ ଢାଳି ଦେବେ ନାହିଁ। ସେ କହିଲେ, ଆରେ ଏଇଟା କେମିତି? ଆଚ୍ଛା ଦେଖିବା, ତାହେଲେ ତୁମେ ସେମିତି କରିଦିଅ। ପାଣି ଯଦି ତମର ଆକାଶରେ ଶୂନ୍ୟରେ ଝୁଲିକି ରହିବ, ଉପରକୁ ଯିବ, ତଳକୁ ନ ପଡିବ, ତାହେଲେ ଆମେ ଜାଣିବା। ସାଧୁ ଥୋମା ଗୋଟେ ସର୍ତ୍ତ ରଖିବ, ମୁଁ ଏଇ କଥା କରିବି, କିନ୍ତୁ ଗୋଟିଏ ସର୍ତ୍ତ। କଣ ସର୍ତ୍ତ? ଯେ ଯଦି ସେମିତି ହେଲା, ତାହେଲେ ତମେ ସବୁ ପ୍ରଭୁ ଯୀଶୁଙ୍କୁ ମାନିବାକୁ ପଡିବ। ବ୍ରାହ୍ମଣ ମାନେ କହିଲେ, ବହୁତ ବଡ ଚ୍ୟାଲେଞ୍ଜ। କହିଲେ, ଆଚ୍ଛା ଠିକ ଅଛି, ଆମେ ମାନିବା। ପ୍ରଥମେ ସେମାନେ କହିଲେ, ଏମିତି ତ ଅସମ୍ଭବ, ଏତେ କେବେ ଘଟେ ନାହିଁ। କହିଲେ, ହଁ ଠିକ ଅଛି, ଆମ ସର୍ତ୍ତ ମାନିଦେବା। ସାଧୁ ଥୋମା ପାଣିକୁ ଓହ୍ଲେଇଲେ ଆଉ ଆଞ୍ଜୁଳାଏ ପାଣି ନେଲେ। ଯୋଉଠୁ ପାଣି ହେଲେ ସେଠି ଖାଲ ହେଇକି ରହିଗଲା, ସେ ପାଣି ମିଶିଲା ନାହିଁ। ଆଞ୍ଜୁଳାଏ ନେଲେ, ହେ ପ୍ରଭୁ ଯୀଶୁ, ମୋର ଏଇ ପାଣିକୁ ତୁମେ ଗ୍ରହଣ କର ବୋଲି ଉପରକୁ କେମିତି ଉଠେଇ ଦେଇଛନ୍ତି, ଆଉ ପାଣି ଉପରକୁ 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 ଉଠିଗଲା, ତଳକୁ ପଡିଲା ନାହିଁ। ପାଳାୟୁରର ଏଇ ଇତିହାସ କିମ୍ବଦନ୍ତୀ ଆଜି ମଧ୍ୟ ଲୋକମାନେ ପରସ୍ପର ଚର୍ଚ୍ଚା କରନ୍ତି। ପାଲାୟୁରର ବ୍ରାହ୍ମଣ ମାନେ ଏଇ ଘଟଣା ଦେଖି ପ୍ରଭୁ ଯୀଶୁଙ୍କର ଶିଷ୍ୟ ହେଲେ। ସେଠି ଦ୍ୱିତୀୟ ମଣ୍ଡଳୀ ସ୍ଥାପିତ ହେଲେ। ଇଣ୍ଟରେଷ୍ଟିଂ ଘଟଣା କଣ? ଆମେ ପ୍ରକାଶିତ ବାକ୍ୟ ପୁସ୍ତକ ଅଧ୍ୟୟନ କରୁଛୁ। ପ୍ରକାଶିତ ବାକ୍ୟ ପୁସ୍ତକରେ ସାଧୁ ଯୋହନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ବୋଲି କହିଛନ୍ତି? ଏଇ ପ୍ରକାଶିତ ବାକ୍ୟର ପୁସ୍ତକକୁ, ଏହାକୁ ଲିପିବଦ୍ଧ କରି ସପ୍ତମଣ୍ଡଳୀକୁ ପ୍ରେରଣ କର। ଅର୍ଥାତ୍ ସାଧୁ ଯୋହନ ଏସିଆ ମାଇନରରେ 7ଟି ମଣ୍ଡଳୀ ସ୍ଥାପନ କରିଥିଲେ। କଣ କଣ 7ଟି ମଣ୍ଡଳୀ? ଏଫିସସ୍, ସ୍ମୁର୍ଣ୍ଣା, ପର୍ଗମ, ଥିୟତିରା, ସାର୍ଦି, ଫିଲାଡେଲଫିଆ, ଲାଓଦିକିଆ। ଏଇ 7ଟି ମଣ୍ଡଳୀକୁ ପ୍ରେରଣ କର। ସାଧୁ ଯୋହନ 7ଟି ମଣ୍ଡଳୀ ସ୍ଥାପନ କରିଥିଲେ। ଆଉ ଆପଣଙ୍କୁ ଜାଣିଲେ ବହୁତ ଖୁସି ଲାଗିବ, ଗର୍ବ ବି ଲାଗିବ ଯେ ଠିକ ସେପରି ସାଧୁ ଥୋମା ମଧ୍ୟ ଭାରତରେ କେରଳରେ ସପ୍ତମଣ୍ଡଳୀର ପ୍ରତିଷ୍ଠାତା, ସ୍ଥାପୟିତା ଅଟନ୍ତି। ସାଧୁ ଥୋମାଙ୍କ ଦ୍ୱାରା କେରଳରେ 7ଟି ଜାଗାରେ ମଣ୍ଡଳୀ ସ୍ଥାପିତ ହେଇଛି। 7 ଚର୍ଚେସ୍ ଇନ୍ କେରଲା। ବହୁତ ଆନନ୍ଦର ବିଷୟ, ଗୌରବର ବିଷୟ ଅଟେ, ପ୍ରଭୁଙ୍କ ନାମର ଗୌରବ। ଦ୍ୱିତୀୟ ହଉଛି ପଲାୟୁର। ପଲାୟୁର ବୋଲି ଗୋଟେ ଜାଗା ଅଛି, ସେଇଠି ବ୍ରାହ୍ମଣ ମାନେ ପରିବର୍ତ୍ତନ। ତୃତୀୟ ସେ ଆସିଗଲେ ପାରାବୁର ବୋଲି ଗୋଟେ ଜାଗା ଅଛି, ପାରାବୁର। ଏଇଟା ହଉଛି କୋଚିନ ପାଖରେ, କୋଚିନରୁ 15 କିଲୋମିଟର ସାଉଥକୁ, କୋଚିନ ପାଖରେ ପାରାବୁର ବୋଲି ଗୋଟେ ଜାଗା ଅଛି, ସେଇଠି ତୃତୀୟ ମଣ୍ଡଳୀ ସ୍ଥାପନ କଲେ। ଚତୁର୍ଥ ମଣ୍ଡଳୀ ସେ ଆହୁରି ନର୍ଥକୁ ଚାଲିଗଲେ, କୋକାମଙ୍ଗଳମ ବୋଲି ଗୋଟେ ଜାଗା ଅଛି, କୋକାମଙ୍ଗଳମ, ସେଠି ଚତୁର୍ଥ ମଣ୍ଡଳୀ। ପଞ୍ଚମ ମଣ୍ଡଳୀ ନିରାଣମ, ନିରାଣମ ବୋଲି ଗୋଟେ ଜାଗା ଅଛି, ସେଇଠି ପଞ୍ଚମ ମଣ୍ଡଳୀ। ଷଷ୍ଠ ମଣ୍ଡଳୀ ନୀଳାକଲ ବୋଲି ଗୋଟେ ଜାଗା ଅଛି, ନୀଳାକଲରେ ଷଷ୍ଠ ମଣ୍ଡଳୀ। ଆଉ ସପ୍ତମ ମଣ୍ଡଳୀ କୋଇଲନ ବୋଲି ଗୋଟେ ଜାଗା ଅଛି, କୋଇଲନ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର, ସେଇଠି କେରଳରେ ସପ୍ତମ ମଣ୍ଡଳୀ ସ୍ଥାପନ କଲେ। 7ଟି ମଣ୍ଡଳୀ ସ୍ଥାପନ କଲା ଉତ୍ତାରେ ସେ କହିଲେ, ବର୍ତ୍ତମାନ ମତେ ପୂର୍ବ ଦିଗ ଆଡକୁ ଯାତ୍ରା କରିବାକୁ ପଡିବ। ଏଇଟା ଥିଲା କେରଳର ଉପକୂଳବର୍ତ୍ତୀ ଅଞ୍ଚଳ ମାନଙ୍କରେ 7ଟି ମଣ୍ଡଳୀ ସ୍ଥାପନ କଲେ। ତାପରେ ପୂର୍ବ ଆଡକୁ ସେ ଗତି କରିବାକୁ ଆରମ୍ଭ କଲେ। ପୂର୍ବ ଆଡକୁ ଗତି କରିବାର ଅର୍ଥ ସେ ଚେନ୍ନାଇ ଆଡକୁ, ୟାକୁ କହନ୍ତି ଇଷ୍ଟ କୋଷ୍ଟ ବା ୟାକୁ କହନ୍ତି କରମଣ୍ଡଲ କୋଷ୍ଟ, କରମଣ୍ଡଲ କୋଷ୍ଟ। ଏଇ କରମଣ୍ଡଲ କୋଷ୍ଟ ଯେତେବେଳେ ଆସିଲେ, ମାଇଲାପୁର ବୋଲି ଗୋଟେ ଜାଗା ଅଛି ଚେନ୍ନାଇରେ, ଯୋଉମାନେ ଚେନ୍ନାଇରେ ରହନ୍ତି ସେମାନେ ଜାଣିପାରିବେ ମାଇଲାପୁର। ଏଇ ମାଇଲାପୁରରେ ଜଣେ ରାଜା ରହୁଥିଲେ, ତାଙ୍କ ନାମ ଥିଲା କୋରମ। ମାଇଲାପୁର ରାଜା କୋରମ, ହୁଏତ ତାଙ୍କ ନାଁ ଅନୁସାରେ ଏଇ ଯୋଉ ଉପକୂଳକୁ କରମଣ୍ଡଲ ବୋଲି କହୁଥିବେ, ସେଟା କନଫର୍ମ କରିବାକୁ ପଡିବ। କୋରମ ବୋଲି ଜଣେ ରାଜା ସାଧୁ ଥୋମାକୁ ଡକେଇ ପଠେଇଲେ। ତାଙ୍କର ନିମନ୍ତ୍ରଣରେ ସାଧୁ ଥୋମା ଆସିଲେ ଆଉ ମାଇଲାପୁରରେ ରହି 2.5 ବର୍ଷ ସେ ସୁସମାଚାର ପ୍ରଚାର କଲେ। ତାଙ୍କର ସୁସମାଚାର ଶୁଣି ଅନେକ ଲୋକ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ ମାଇଲାପୁର। କିନ୍ତୁ ରାଜାଙ୍କର ଅନେକ ମନ୍ତ୍ରୀମାନେ ସାଧୁ ଥୋମାଙ୍କୁ ଈର୍ଷା କରୁଥିଲେ। ପରବର୍ତ୍ତୀ ସମୟରେ ଚେନ୍ନାଇରେ ମଧ୍ୟ ଅନେକ ପ୍ରକାର କିମ୍ବଦନ୍ତୀ ଅଛି, ଶୁଣିବାକୁ ମିଳେ କିମ୍ବଦନ୍ତୀ ସବୁ। ତେବେ ସବୁ ପ୍ରଚାର କରୁଥିଲେ। ଆଉ ଏଇ ରାଜାଙ୍କର, କୋରମ ରାଜାଙ୍କର ମନ୍ତ୍ରୀମାନେ ତାଙ୍କୁ ବହୁତ କଷ୍ଟ ଦଉଥିଲେ, ରାଜାଙ୍କର ଅନୁପସ୍ଥିତିରେ ତାଙ୍କୁ ବହୁତ ତାଡ଼ନା କରୁଥିଲେ। ତେଣୁ ସେ ନଗରର ଦୂରରେ, ଯାହାକୁ ଲିଟିଲ ମାଉଣ୍ଟ ବୋଲି ଏବେ କହନ୍ତି, ସେ ଲିଟିଲ ମାଉଣ୍ଟ ସେତେବେଳେ ଜଙ୍ଗଲ ଥିଲା। ଲିଟିଲ ମାଉଣ୍ଟରେ ଗୋଟେ ଗୁମ୍ଫା ଥିଲା, ଏବେ ବି ଅଛି ଗୁମ୍ଫା। ସେ ଗୁମ୍ଫା ଭିତରେ ଯାଇକି ଲୁଚିକିରି ରହୁଥିଲେ। ଅନେକ ଲୋକ ତାଙ୍କ ପାଖକୁ ଆସୁଥିଲେ ପ୍ରଚାର ଶୁଣିବା ପାଇଁ। ଥରେ ଏମିତି ହେଲା ଯେ ଅନେକ ଲୋକ ଆସିକି ପ୍ରଚାର ଶୁଣୁଛନ୍ତି, ସମସ୍ତଙ୍କୁ ଶୋଷ ଲାଗିଲା। ଯୋଉମାନେ ଚେନ୍ନାଇର କଥା ଜାଣନ୍ତି ଆଜ୍ଞା, ଚେନ୍ନାଇରେ ସବୁ ମିଳିବ, ପିଇବା ପାଣି ବଡ ମହଙ୍ଗା। ପାଣି ମିଳିବ, ଯୋଉ ପାଣି ମିଳିବ ବଡ ଖାରା ପାଣି ମିଳିବ, ଗାଧେଇଲେ ବି ଦେହ କୁଣ୍ଡେଇ ହବ, ବଡ ମୋଟା ପାଣି। ଆପଣ ମାନେ ଓଡ଼ିଶାରୁ ଯଦି ଚେନ୍ନାଇକୁ ଯିବେ, ପାଣିରେ ତୃପ୍ତି ଲାଗିବନି। ତେବେ ସାଧୁ ଥମା ରହୁଥିଲେ ଲିଟିଲ ମାଉଣ୍ଟର ସେଇ ଗୁମ୍ଫା ଭିତରେ ରହୁଥିଲେ। ଅନେକ ଲୋକ ଥରେ ଆସିଥାନ୍ତି, ଶୋଷ ଲାଗିଛି। ସେତେବେଳେ ସାଧୁ ଥମା ପ୍ରାର୍ଥନା କଲେ, କହିଲେ, ପ୍ରଭୁ, ଏମାନଙ୍କୁ ପାଣି ଯୋଗେଇ ଦିଅ। ଆଉ ସେ ଲିଟିଲ ମାଉଣ୍ଟରେ ତ ଗୋଟେ ଯୋଉ ଗୁମ୍ଫା ଭିତରେ ସେ ରହୁଥିଲେ, ସେଇଠି ଗୋଟେ ଝରଣା ପ୍ରଭୁ ଖୋଲିଦେଲେ। ଏବେ ବି ସେଇ ଝରଣା ଅଛି। ସେ ଝରଣାର ପାଣି ବହୁତ ମିଠା, ବହୁତ ଥଣ୍ଡା। ଲୋକମାନେ ସେଇ ପାଣି ସେତେବେଳେ ପିଇଥିଲେ। ସେଇଠୁ ସେ ଯାଆନ୍ତି, ଜାଗା ଜାଗା ଯାଆନ୍ତି, ସମୁଦ୍ର କୂଳକୁ ଯାଆନ୍ତି, ପ୍ରଚାର କରିବାକୁ ଯାଆନ୍ତି। ଅନେକ ଲୋକ ଆସୁଥିଲେ। ତେବେ ତାଙ୍କର ଲୋକପ୍ରିୟତା ବଢିବାକୁ ଲାଗିବାରୁ ସେ ସମୟର କେତେକ ପୂଜାରୀ ମାନେ ଈର୍ଷା କଲେ। କହିଲେ, ୟାଙ୍କୁ ମାରିବାକୁ ପଡିବ, ଏଇ ଲୋକଟା ଆମର ସବୁ ଧନ୍ଦା ଚୌପଟ କରିଦଉଛି, ୟାକୁ ମାରିବା। କେମିତି ମାରିବା? ୟାଙ୍କ ନାଁରେ ଗୋଟେ ଫଲ୍ସ କେସ୍ କରିବା। କେମିତି ଫଲ୍ସ କେସ୍ କରିବେ ଶୁଣନ୍ତୁ। କିମ୍ବଦନ୍ତୀ ଅନୁସାରେ ଜଙ୍ଗଲରେ ପଡ଼ିଆରେ ଜଣେ ଲୋକ, ଜଣେ ଗଉଡ଼ ପିଲା, ମେଷପାଳକ, ସେ ମେଣ୍ଢା ଚରେଇବାକୁ ଯାଇଥାଏ। ସେଇ ଜାଗାରେ, ସେ ଲିଟିଲ ମାଉଣ୍ଟ ଆଖ ପାଖରେ ସାଧୁ ଥୋମା ସେ ପ୍ରଚାର କରୁଥାନ୍ତି। ସେତେବେଳେ ଏଇ ପୂଜାରୀ ମାନେ କଣ ଷଡ଼ଯନ୍ତ୍ର କଲେ, ସେଇ ଗଉଡ଼ ପିଲାକୁ ଧରିଲେ, ତାର ବେକ କାଟିକି ତାକୁ ମାରିଦେଲେ। ମାରି ଦେଇକି ତା ଶବକୁ ନେଇକି ରାଜାଙ୍କ ପାଖକୁ ଚାଲିଗଲେ। କହିଲେ, ଆଜ୍ଞା, ଆପଣ ଯାହାକୁ ସାଧୁ ବୋଲି କହୁଛନ୍ତି, ସେଇଟା ଗୋଟେ ନର ରାକ୍ଷସଟେ, ମଣିଷ ମାରୁଛି ସିଏ। ଦେଖନ୍ତୁ, ଏଇ ଗରିବ ପିଲା ମେଣ୍ଢା ଚରେଇବାକୁ ଯାଇଥିଲା ସେ ପାଖରେ, ତାର ଗୁମ୍ଫା ପାଖରେ, ଯେ ଇଏ ତାକୁ ବେକ କାଟିକିରି ବଳି ଦେଇକି ମାରିଦେଲା। ରାଜା କହିଲେ, ଆରେ, ଏମିତି କେମିତି ହେଲା? ଡକାଅ ତାକୁ। ସେତେବେଳେ ସାଧୁ ଥୋମାଙ୍କୁ ଧରିକି ନିଆଗଲା ରାଜପ୍ରସାଦକୁ। ଏଇ ପିଲାର ଡେଡ୍ ବଡି ସାମ୍ନାରେ ଅଛି ଆଉ ପୂଜାରୀ ମାନେ କହୁଛନ୍ତି, ଏବେ ତ ଫସିଗଲା, ଏବେ କଣ କରିବ? ସାଧୁ ଥୋମା କହିଲେ, ନାଇଁ ଆଜ୍ଞା, ମୁଁ ତାକୁ ମାରି ନାହିଁ, ତାକୁ ଆଉ କିଏ ମାରିଥିବ, ମୁଁ ଜାଣିନାହିଁ, ମୁଁ ତାକୁ ମାରିନି। ତ ପୂଜାରୀ ମାନେ କହିଲେ, ନାଇଁ ନାଇଁ, ଆମେ ଦେଖିଛୁ, ସିଏ ତାକୁ ମାରିଛି। ସାଧୁ ଥୋମା କହିଲେ, ନାଇଁ, ମୁଁ ମାରି ନାହିଁ। ତ ରାଜା କହିଲେ, ମୁଁ କେମିତି ଜାଣୁ ତମେ ମାରିନା? ସେତେବେଳେ ସାଧୁ ଥୋମା କହିଲେ, ଆଚ୍ଛା, ଗୋଟେ କାମ କରିବ, ଏଇ ପିଲା ଯଦି ଉଠିକିରି କହିବ ତାକୁ କିଏ ମାରିଛି, ତାହେଲେ ଆପଣ ମାନିବେ କି? ରାଜା ହସିଲେ, କହିଲେ, ଆରେ ବାବା, ଇଏ ତ ମରିଯାଇଛି, ଡେଡ୍ ବଡିଟା, ଇଏ କେମିତି ଉଠିବ? ସେ କହିଲେ, ଅପେକ୍ଷା କରନ୍ତୁ। ସାଧୁ ଥୋମା ଆଣ୍ଠେଇଲେ, ପ୍ରାର୍ଥନା କଲେ, ପ୍ରଭୁ ଯୀଶୁଙ୍କ ନାମରେ କହିଲେ, ମରିଥିବା ଶବକୁ ଉଠ। ଯୀଶୁଙ୍କ ନାମରେ ମରିଥିବା ଗଉଡ଼ ପିଲା ଉଠିଲା, ଭଲ ହେଇକିରି ଉଠିକିରି ସବୁଆଡକୁ ଅନଉଛି। ଆଉ ସାଧୁ ଥୋମା ପଚାରିଲେ, ବାବୁ, କହିଦେ ତତେ କିଏ ମାରିଥିଲା? ସିଏ ଠିଆ ହେଇକି କହିଲେ, ଆଜ୍ଞା, ଏଇମାନେ ମତେ ମାରିଥିଲେ ବୋଲି ପୂଜାରୀ ମାନଙ୍କ ଆଡୁ ଯେତେବେଳେ ଇଙ୍ଗିତ କରିଦେଲା, ସେତେବେଳେ ରାଜା ବହୁତ ରାଗିଗଲେ, ପୂଜାରୀ ମାନଙ୍କୁ ବହୁତ ଶାସ୍ତି ଦେଲେ। ପରବର୍ତ୍ତୀ ସମୟରେ ଅନ୍ୟମାନେ ଯେତେବେଳେ ଶୁଣିଲେ, ପୂଜାରୀ ମାନେ ଆହୁରି ରାଗିଗଲେ। କହିଲେ, ଏଇ ଲୋକକୁ ମାରିବାକୁ ପଡିବ, ଏମିତି ଛାଡ଼ିଲେ ହବନି। ଇଏ କୋଉଠି ରହୁଛି ଦେଖ। ତା ପଛରେ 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 ସବୁବେଳେ ପଡ଼ିଲେ। ଆଉ ଲିଟିଲ ମାଉଣ୍ଟର ଯୋଉ ସେ ଗୁପ୍ତ ଗୁମ୍ଫାରେ ସେ ରହୁଥିଲେ, ଦିନେ ଗୁମ୍ଫାରେ ସେ ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା କଲାବେଳେ ଏମାନେ ପଛରୁ ଆସି ଗୋଟେ ବର୍ଛାରେ ତାଙ୍କୁ ଆଘାତ କରିଦେଲେ। ସେ ବର୍ଛାର ମୁନ ଏବେ ବି ସେଣ୍ଟ ଥମାସ ମାଉଣ୍ଟରେ ଅଛି। ଗୋଟେ ବର୍ଛାରେ ତାଙ୍କୁ ପିଠି ପଟେ ଏମିତି ବର୍ଛାରେ ଭୁସି ଦେଲେ ଯେ ସେ ଆଉ ବଞ୍ଚିବାର ଆଶା ନାହିଁ। ସେ ନିଜ ପ୍ରାଣ ରକ୍ଷା ପାଇଁ ଗୁମ୍ଫାରୁ ବାହାରିଲେ ଆଉ ଦୌଡ଼ି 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 ସେଠୁ ଗୋଟେ ଉଚ୍ଚ ପାହାଡ଼, ସେତେବେଳେ ପାହାଡ଼, ଆଜିର ତାରିଖରେ ତାକୁ ସେଣ୍ଟ ଥମାସ ମାଉଣ୍ଟ ବୋଲି କହନ୍ତି। ସେ ବଡ଼ କଷ୍ଟରେ ସେଣ୍ଟ ଥମାସ ମାଉଣ୍ଟ ଯାଇ ଉପରକୁ ଚଢିଲେ ଆଉ ସେଇଠି ପଡ଼ିକି ମରିଗଲେ। ସେଇଠି ମରିଗଲା ପରେ ତାଙ୍କର ଶିଷ୍ୟମାନେ କିଛି ଲୋକ ତାଙ୍କ ଶବକୁ ଉଠେଇଲେ ଆଉ ସେଇଠୁ ତାଙ୍କୁ ନେଇକିରି ସମୁଦ୍ର କୂଳରେ ଆଜି ଗୋଟେ ଅଛି ସାନ୍ତୋମ, ସାନ୍ତୋମ ବୋଲି ଗୋଟେ ଜାଗା ଅଛି, ସାନ୍ତୋମ ବାସିଲିକା ତାକୁ କହନ୍ତି, ସେଇଠି ଆଣିକିରି ତାଙ୍କୁ ସମାଧି ଦିଆଯାଇଛି। ସାଧୁ ଥୋମାଙ୍କର ଶରୀର, ତାଙ୍କର ମର ଶରୀରକୁ ସାନ୍ତମ ବାସିଲିକାରେ ସମାଧି ଦିଆଯାଇଛି। ଆଉ ପୃଥିବୀରେ, ପ୍ରଭୁଙ୍କର ଦାସ ନିରଞ୍ଜନ ଦୁର୍ଗାକେ କହୁଥିଲେ, ପୃଥିବୀରେ ମାତ୍ର ତିନୋଟି ଏମିତି ଚର୍ଚ୍ଚ ଅଛି, ବିଲ୍ଡିଂ ଅଛି, ଯାହାକି ଯୀଶୁ ଖ୍ରୀଷ୍ଟଙ୍କର ପ୍ରେରିତ ମାନଙ୍କର ସମାଧି ଉପରେ ଗଢ଼ାଯାଇଛି। ଗୋଟେ ରୋମରେ ଅଛି, ତାକୁ କୁହନ୍ତି ସେଣ୍ଟ ପିଟର୍ସ ବାସିଲିକା। କାହିଁକି? ସାଧୁ ପିତରଙ୍କର ସମାଧି ଉପରେ ସେଇ ଚର୍ଚ୍ଚ ବିଲ୍ଡିଂଟା ଗଢ଼ା ହେଇଛି। ଦ୍ୱିତୀୟ ହଉଛି ସେଣ୍ଟ ଥମାସ ବାସିଲିକା, ଯୋଉଟା ଭାରତରେ ଚେନ୍ନାଇରେ ଅଛି। ପ୍ରଭୁଙ୍କ ନାମର ଗୌରବ। ଆଉ ଗୋଟେ ଆର୍ମେନିଆରେ ଅଛି। ପ୍ରଭୁଙ୍କ ନାମର ଗୌରବ। ଏଇ ଏଇ ଯୋଉ ବେସିଲିକା ବା ତାଙ୍କର ଯୋଉ ସମାଧି ଉପରେ ଥିବା ଚର୍ଚ୍ଚ ବିଲ୍ଡିଂ ଭାରତରେ ଅଛି। ତେବେ 72 ଏଡିରେ ସେ, 52 ଏଡିରେ, 52 ଖ୍ରୀଷ୍ଟାବ୍ଦରେ ପ୍ରଥମରେ କେରଳର କଡଙ୍ଗାଲୁର ଉପକୂଳରେ ଆସିକି ପଦାର୍ପଣ କଲେ। ଆଉ 20 ବର୍ଷ ପରେ, କେରଳରେ ସେ 10 ବର୍ଷ ରହିଛନ୍ତି, ତାମିଲନାଡୁରେ 10 ବର୍ଷ ରହିଛନ୍ତି। 20 ବର୍ଷ ଭାରତରେ ରହିଲା ପରେ 72 ଏଡିରେ, 72 ଖ୍ରୀଷ୍ଟାବ୍ଦ ଜୁଲାଇ ମାସ 3 ତାରିଖ ଦିନ ସେ ଲିଟଲ ମାଉଣ୍ଟରେ ବର୍ଚ୍ଛାଘାତରେ ମାରାଗଲେ। ତାଙ୍କର ଶରୀର ସାନ୍ତୋମ ବାସିଲିକାରେ ଏବେ ମଧ୍ୟ ଅଛି। ତାଙ୍କ ଶରୀରକୁ ସମାଧି ଅଛି। ତାଙ୍କର କିଛି ଶରୀରର କିଛି ଅଂଶ ସେଣ୍ଟ ଥୋମାସ ମାଉଣ୍ଟରେ ମଧ୍ୟ ଅଛି। ଆଉ ଲୋକମାନେ କହନ୍ତି ଯେ କାଡାଙ୍ଗଲୁର ଯୋଉ ଜାଗା ପ୍ରଥମେ ସେ ପାଦ ରଖିଥିଲେ, ସେଇ ଜାଗାରେ ସାଧୁ ଥୋମାଙ୍କର ଡାହାଣ ହାତକୁ ନେଇକିରି ସେଠି ସମାଧି ଦିଆଯାଇଛି। ମାର୍ଥୋମା ଚର୍ଚ୍ଚରେ ତାଙ୍କର ଡାହାଣ ହାତ ସମାଧି ଦିଆଯାଇଛି ବୋଲି ଲୋକମାନଙ୍କର ମାନ୍ୟତା ଅଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, this was the information. ଏଇଟା ଥିଲା ବହୁତ ସୁନ୍ଦର ଇନଫର୍ମେସନ। ହୁଏତ ସବୁବେଳେ ଆପଣମାନେ ଶୁଣିବାକୁ ପାଇ ନ ପାରନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଭାରତର ଇତିହାସରେ, ଭାରତର ଭୂମିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଣେ ଶିଷ୍ୟ, ପ୍ରମୁଖ ଶିଷ୍ୟ ପଦାର୍ପଣ କରି ନିଜର ପ୍ରାଣ ଦେଇଛନ୍ତି। ତାଙ୍କର ନାମରେ ଗୋଟେ ପାହାଡ଼ ଚେନ୍ନାଇ ସହରରେ ଅଛି, ସେଣ୍ଟ ଥୋମାସ ମାଉଣ୍ଟ। ତା ଚିତ୍କାର କରିକି କହୁଛି ଯେ ସାଧୁ ଥୋମା ଏଇ ଭାରତ ବର୍ଷକୁ ଆଜିକୁ 2000 ବର୍ଷ ତଳେ ଆସିଛନ୍ତି। ଭାରତରେ ଖ୍ରୀଷ୍ଟିଆନିଟି ନୂଆ ନୁହେଁ। ଭାରତରେ ଖ୍ରୀଷ୍ଟିଆନିଟି ଏବେ ନୂଆ ନୁହେଁ। କିଛି ଲୋକ କହୁଛନ୍ତି ଯେ ଇଂରେଜ ମାନେ ଯେତେବେଳେ ଆସିଲେ, ସେତେବେଳେ ଖ୍ରୀଷ୍ଟିଆନିଟି ଆସିଲା ବୋଲି। ନାଇଁ, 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 ସେତେବେଳେ ଖ୍ରୀଷ୍ଟିଆନିଟି ଆସିନାହିଁ। ଇସଲାମ ତ 560 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହେଲା। ଇସଲାମ ଆରମ୍ଭ ହେବା ପୂର୍ବରୁ, 450 ବର୍ଷ ପୂର୍ବରୁ ଭାରତରେ ଖ୍ରୀଷ୍ଟ ଧର୍ମ ଆରମ୍ଭ ହେଇସାରିଛି, କେରଳରେ, ତାମିଲନାଡୁରେ ଏବଂ ପଞ୍ଜାବର କେତୋଟି ପ୍ରାନ୍ତରେ, ଯୋଉଠି ବାର୍ଥଲୋମିଉ ପ୍ରଚାର କରିକି ଯାଇଛନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ପରବର୍ତ୍ତୀ ସମୟରେ ପ୍ରାୟ 1400, 1400 ଖ୍ରୀଷ୍ଟାବ୍ଦ ବେଳକୁ ପର୍ତ୍ତୁଗିଜ ମାନେ ଯେତେବେଳେ ଭାରତକୁ ଆସିଲେ, ଗୋଆରେ ବିଭିନ୍ନ ସ୍ଥାନରେ ସେମାନେ ଯେତେବେଳେ ଆସିକି ଉପନିବେଶ ସ୍ଥାପନ କଲେ, ଫ୍ରାନ୍ସିସ୍ ଜେଭିୟର ବୋଲି ଜଣେ ରୋମାନ କାଥଲିକ ମିଶନାରୀ ସେ ଗୋଆକୁ ଆସିଲେ। ଏବେ ମଧ୍ୟ ତାଙ୍କର ସମାଧି ଗୋଆରେ ଅଛି। ସେ ପୁନର୍ବାର ଆସି ଭାରତରେ ସୁସମାଚାର ପ୍ରଚାର କରିବାକୁ ଆରମ୍ଭ କଲେ। ଏଇ ଯୋଉ 1400 ବର୍ଷ ପର୍ଯ୍ୟନ୍ତ ଭାରତରେ ସୁସମାଚାରର ଗୋଟେ ଶୂନ୍ୟତା ବା ନିରବତା ହେଇଥିଲା, ତଥାପି ବେଳେ ବେଳେ ଜେରୁସାଲେମରୁ କିମ୍ବା ସିରିଆରୁ କେତେକ ଯାହାକୁ କହନ୍ତି ଅର୍ଥୋଡକ୍ସ ଖ୍ରୀଷ୍ଟିଆନ ମାନେ, ସେମାନେ ଚେନ୍ନାଇ ସହରକୁ ଆସୁଥିଲେ। ଆଉ ସେଣ୍ଟମ ବାସିଲିକା ବୋଲି ଯୋଉ ଚର୍ଚ୍ଚ ଥିଲା, ଯୋଉଠି ସାଧୁ ଥୋମାଙ୍କର କବର ଅଛି, ସେଇଠିକୁ ଆସିକି ତାକୁ ଦର୍ଶନ କରୁଥିଲେ। ତୀର୍ଥ ଭାବରେ ସେଇ ଜାଗାକୁ ଆସିକି ପ୍ରାର୍ଥନା କରିକି ଫେରି ଯାଉଥିଲେ। କିନ୍ତୁ 1400 ଖ୍ରୀଷ୍ଟାବ୍ଦ ପରେ ପୁନର୍ବାର ବିଭିନ୍ନ ମିଶନାରୀ ମାନେ ଭାରତକୁ ଆସିବାକୁ ଆରମ୍ଭ କଲେ। ତାପରେ ଧୀରେ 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 ଓଡ଼ିଶାରେ ମଧ୍ୟ ଆମେ ଜାଣୁ, ଓଡ଼ିଶାରେ ତିନୋଟି ମୁଖ୍ୟ ମିଶନାରୀ ଅର୍ଗାନାଇଜେସନ ଓଡ଼ିଶାରେ କାର୍ଯ୍ୟ କରିଛନ୍ତି। ଗୋଟିଏ ହଉଛନ୍ତି କାନାଡିଆନ ବାପ୍ଟିଷ୍ଟ ମାନେ, ଯୋଉଟା କି ଗଜପତି ଅଞ୍ଚଳରେ ଆମମାନଙ୍କର ଉତ୍କଳ ବାପ୍ଟିଷ୍ଟ ସମ୍ମିଳନୀ ବୋଲି ଦେଖୁଛୁ। କାନାଡିଆନ ବାପ୍ଟିଷ୍ଟ ମାନେ, ସେମାନେ ଆସିଲେ ଗଜପତି ଅଞ୍ଚଳ ଆଉ ସେ ସାଉଥ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ଅଞ୍ଚଳରେ କାନାଡିଆନ ବାପ୍ଟିଷ୍ଟ ମାନେ କାମ କଲେ। ଆଉ କାଲକାଟା ଆଉ ଉତ୍ତର ଓଡ଼ିଶା ଅଞ୍ଚଳରେ କାମ କରୁଥିଲେ, ଆମେ ଦେଖୁ ଯେ ସେମାନେ ଲଣ୍ଡନ ବାପ୍ଟିଷ୍ଟ ମିଶନ, ଇଂଲଣ୍ଡରୁ ଆସିଥିବା ବାପ୍ଟିଷ୍ଟ ମିଶନାରୀ ମାନେ କଲିକତାର ବେସ୍ ରଖି ସେମାନେ କଟକ ଏବଂ ଆଉ ଉପକୂଳବର୍ତ୍ତୀ ଅଞ୍ଚଳ ମାନଙ୍କରେ ସୁସମାଚାର ପ୍ରଚାର କରିଛନ୍ତି। ଆଉ ଲୁଥରାନ ମିଶନାରୀ ମାନେ ସାଉଥ ଓଡ଼ିଶାରେ ଆମେ ଦେଖୁ କୋଟପାଡ଼ରୁ ସେମାନେ ତାକୁ ମିଶନ ଷ୍ଟେସନ କରିକି ଆମେ ଜାଣୁ ଅବିଭକ୍ତ କୋରାପୁଟ ଅଞ୍ଚଳରେ, ଆନ୍ଧ୍ରପ୍ରଦେଶରେ ଆଉ ଛତିଶଗଡ଼ ଅଞ୍ଚଳରେ ସେମାନଙ୍କର ମିଶନାରୀ ଆକ୍ଟିଭିଟିଜ କରିବାର ଆମେ ଜାଣୁ। ପ୍ରଭୁଙ୍କ ନାମର ଗୌରବ ହେଉ। ଏଇସବୁ ଇତିହାସ ରହିଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମର ଇତିହାସ ଜାଣିବା ଦରକାର। ଜଣେ କେହି ବିଜ୍ଞ ଲୋକ କହିଛନ୍ତି, "Those who do not know their history, they can never make history." ଯିଏ ନିଜର ଇତିହାସ ଜାଣେ ନାହିଁ, ସେ ଇତିହାସ ଗଢି ପାରିବ ନାହିଁ। God wants us to become the history makers. ଆମେ ମାନେ ଇତିହାସର ସୃଷ୍ଟିକାରୀ ହେବା ଦରକାର। ଯଦି ଆପଣ ଇତିହାସର ସୃଷ୍ଟିକାରୀ ହେବାକୁ ଚାହୁଁଛନ୍ତି, you must know your history. ଆମେ ନିଜର ଇତିହାସକୁ ଜାଣିଲେ ଆମେ ଇତିହାସକୁ ରଚି ପାରିବା। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଏ ପ୍ରକାର ଏକ ଗୌରବମୟ ଇତିହାସ ଉପରେ ଭାରତର ଖ୍ରୀଷ୍ଟିଆନ ମଣ୍ଡଳୀ ଗଢି ଉଠିଛି। ତେଣୁ ଆମେମାନେ ପ୍ରଭୁଙ୍କ ନାମର ଗୌରବ କରୁ, ଆମେମାନେ ଆନନ୍ଦିତ, ଆମେମାନେ ଉଲ୍ଲସିତ ହେବା ଦରକାର। ଆଜି ଅନେକ ଲୋକ ଆମମାନଙ୍କୁ ହୁଏତ ଅଜ୍ଞତା ସକାଶୁ ପଚାରୁଛନ୍ତି, ତମେମାନେ ତ ଇଂରେଜର ଦଲାଲ, ୟୁରୋପିଆନ ଏଜେଣ୍ଟ, ରୋମର ଏଜେଣ୍ଟ କହୁଛନ୍ତି। ନାଇଁ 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 ନାଇଁ, ଆମମାନେ ସାଧୁ ଥୋମାଙ୍କ ଦ୍ୱାରା ଆଦ୍ୟ ମଣ୍ଡଳୀ। ଆଜିକୁ 2000 ବର୍ଷ ତଳୁ ଭାରତ ଭୂମିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମର ଆଉ ସେଇ ପ୍ରତିଧ୍ୱନି ଶୁଭିଛି। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭାରତରେ ନୂଆ ନୁହନ୍ତି, ସୁସମାଚାର ଆଜି ନୂତନ ନୁହେଁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଯେପରି ପ୍ରଭୁଙ୍କର ଦାସ କହୁଥିଲେ, ଆମ ଦେଶ ସତ୍ୟର ଅନ୍ୱେଷଣକାରୀ ମାନଙ୍କର ଦେଶ ଅଟେ। ସତ୍ୟର ଅନ୍ୱେଷଣକାରୀ ମାନଙ୍କର ଦେଶ ଅଟେ। ସତ୍ୟକୁ ଅନ୍ୱେଷଣ କରିବା ଲୋକମାନେ, ଅନେକ ସାଧୁ ସନ୍ଥ ମୁନି ଋଷିମାନେ ଆମ ଦେଶରେ, ସେମାନେ ଭକ୍ତିର ସହିତ ଈଶ୍ୱରଙ୍କୁ ଖୋଜୁଥିଲେ। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମର୍ତ୍ୟମ ଗମୟ, ଯାହାକୁ ମହାନିର୍ବାଣ ମନ୍ତ୍ର ବୋଲି କହନ୍ତି। ଏହି ମନ୍ତ୍ରକୁ ସେମାନେ ପାଠ କରି ଈଶ୍ୱରଙ୍କୁ ଖୋଜୁଛନ୍ତି। ଆଉ ବାସ୍ତବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ପଥ ଅଟନ୍ତି, ଏହି କଥା ଜାଣିଥିବା ଶୁଣିଥିବା ପ୍ରଭୁଙ୍କର ସେ ଶିଷ୍ୟ ସାଧୁ ଥୋମା ପୃଥିବୀକୁ, ଆମମାନଙ୍କ ଦେଶକୁ, ଭାରତ ବର୍ଷକୁ ଆସିଛନ୍ତି। ଆଉ ଗୋଟେ ସୁନ୍ଦର କଥା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପରେ ସାଧୁ ଥୋମା ହିଁ ସେଇ ବ୍ୟକ୍ତି ଯିଏକି ଯୀଶୁଙ୍କୁ ମୋହର ଈଶ୍ୱର ବୋଲି ସ୍ୱୀକାର କରିଅଛନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। 28। ଥୋମା ତାହାଙ୍କୁ ଉତ୍ତର ଦେଲେ, ମୋହର ପ୍ରଭୁ, ମୋହର ଈଶ୍ୱର। ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱର, ଏହା ଥୋମା ସ୍ୱୀକାର କରିଛନ୍ତି। ଥୋମା ଜଣେ ଯିହୁଦୀୟ ବ୍ୟକ୍ତି ଅଟନ୍ତି। ଯିହୁଦୀ ମାନେ ଜାଣନ୍ତି ଦଶ ଆଜ୍ଞାର ପ୍ରଥମ ଆଜ୍ଞା, ଆମ୍ଭକୁ ଛାଡି ଅନ୍ୟ କାହାକୁ ଈଶ୍ୱର ବୋଲି ମାନିବ ନାହିଁ। ଯିହୋବାଙ୍କୁ ଛାଡି ଅନ୍ୟ କାହାକୁ ଈଶ୍ୱର ବୋଲି ମାନିବ ନାହିଁ। ସାଧୁ ଥୋମା ସେ ଜଣେ ଯିହୁଦୀୟ ବ୍ୟକ୍ତି ଅଟନ୍ତି। ସେ ଅନ୍ୟ କାହାକୁ ଈଶ୍ୱର ବୋଲି କହିପାରିବେ ନାହିଁ, କିନ୍ତୁ ସେ ଚିହ୍ନିଲେ, ଜାଣିଲେ, ଅନୁଭବ କଲେ ଆଉ ଅନୁଭବରୁ କହିଲେ, ଯୀଶୁ ହଉଛନ୍ତି ଈଶ୍ୱର। Jesus is God, my Lord, my God. ତେଣୁ ଆଜି ମଧ୍ୟ ଅନେକ ମାର୍ଥମା ମଣ୍ଡଳୀରେ, କେରଳର ବଡ ବଡ ଗିର୍ଜାଘର ମାନଙ୍କରେ ଆପଣ ଦେଖିବେ, ଯେତେ ସାଧୁ ଥୋମାଙ୍କର ମଣ୍ଡଳୀ ଅଛି, "ମାଇ ଲର୍ଡ, ମାଇ ଗଡ୍" ବୋଲି ଗୋଟେ ଶବ୍ଦ ଲେଖା ହେଇଥିବ। ଆମମାନଙ୍କର ଦକ୍ଷିଣ ଓଡ଼ିଶାକୁ ଚାଲିଯିବେ, କୋରାପୁଟ ଅଞ୍ଚଳରେ, ନବରଙ୍ଗପୁର ଅଞ୍ଚଳରେ, ସେଠି ଲୁଥରାନ ମଣ୍ଡଳୀ ଭିତରକୁ ଯଦି ଚାଲିଯିବେ, ଗିର୍ଜାଘର ଭିତରେ ଲେଖା ହେଇଛି, "ତୁମ୍ଭର ରାଜ୍ୟ ଆସୁ", "Thy kingdom come"। ସେମିତି ମାର୍ଥମା ଚର୍ଚ୍ଚ ଲେଖା ହେଇଛି, "ମାଇ ଲର୍ଡ, ମାଇ ଗଡ୍"। ସାଧୁ ଥୋମାଙ୍କର ସର୍ବଶ୍ରେଷ୍ଠ ଉକ୍ତି, ପ୍ରଭୁ ଯୀଶୁଙ୍କର ବିଷୟରେ ସ୍ୱୀକାରୋକ୍ତି, ସର୍ବଶ୍ରେଷ୍ଠ ଉକ୍ତି, "ମାଇ ଲର୍ଡ, ମାଇ ଗଡ୍", ମୋର ପ୍ରଭୁ, ମୋର ଈଶ୍ୱର। ସେଇ ପ୍ରଭୁ, ସେଇ ଈଶ୍ୱରଙ୍କୁ ନେଇ ସେ ଆସିଲେ ଭାରତକୁ। ଭାରତକୁ ଆସିଲା ବେଳେ ପ୍ରଭୁ ଯୀଶୁ ତାଙ୍କୁ ସ୍ପଷ୍ଟ ରୂପେ କହିଥିଲେ, ତୁମେ ଯାଉଛ ଭାରତ, ଫେରିବ ନାହିଁ, ସେଇଠି ତୁମର ମୃତ୍ୟୁ ହେବ। କେରଳକୁ ଆସିଲେ, ସାତୋଟି ମଣ୍ଡଳୀ ସ୍ଥାପନ କଲେ। ଶେଷ ମଣ୍ଡଳୀରେ ଯେତେବେଳେ ସେ ଥିଲେ, କୋଇଲନରେ ଯେତେବେଳେ ସେ ଥିଲେ, ସେଠି ଗୋଟିଏ ବର୍ଷ ସେ ରହିଛନ୍ତି। ଗୋଟିଏ ବର୍ଷ ରହିଲା ଉତ୍ତାରେ ପବିତ୍ର ଆତ୍ମା ତାଙ୍କୁ ଚାଳନା ଦେଲେ, କହିଲେ, ଏବେ ଯାଅ, କରମଣ୍ଡଳ ଉପକୂଳକୁ ଚାଲିଯାଅ, ଚେନ୍ନାଇ ଆଡକୁ ଯାଅ। ସେତେବେଳେ ସେଠିକା ଲୋକମାନେ କହିଲେ, ମୁଁ ଆଉ ଫେରିବି ନାହିଁ, ମୁଁ ଯାଉଛି, ମୁଁ ଆଉ ଫେରିବି ନାହିଁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। କେରଳରେ ଅନେକ ପରି କିମ୍ବଦନ୍ତୀ ସବୁ ରହିଛି। ସେ ଗୋଟେ ଜାଗାରେ, ଗୋଟେ ପାହାଡି ଅଞ୍ଚଳରେ ସେ ପ୍ରାର୍ଥନା କରୁଥିଲେ, ଯୋଉଠି ଗୋଟେ ମଣ୍ଡଳୀ ସ୍ଥାପନ କରିଛନ୍ତି। ଗୋଟେ କ୍ରୁଶର ଗୋଟେ ପଥରକୁ ସେ କ୍ରୁଶ ଭାବରେ ସେ ଖୋଦେଇ କରି ରଖିଲେ। ପରବର୍ତ୍ତୀ ସମୟରେ ସେଇଟା ସୁନାର କ୍ରୁଶରେ ପାଲଟି ଯାଇଛି। ଆଜି ମଧ୍ୟ ଲୋକମାନେ ସେ ସୁନାର କ୍ରୁଶକୁ ୱର୍ସିପ କରିବାକୁ ଯାଉଛନ୍ତି। ସୁନାର କ୍ରୁଶ, ପନ୍ନ କ୍ରୁଶ, ମଲୟାଲମରେ କଣ କହନ୍ତି ପନ୍ନ କ୍ରୁଶ? ମାଲିଆଟୁର ଜାଗା ଅଛି ସାର୍, ସେଇଠି ମାଲିଆଟୁର ବଡ ପର୍ବତ। ବଡ ପର୍ବତକୁ ଯାଆନ୍ତି ଲୋକ। ସେଠି 5 ଦିନର ପର୍ବ ହୁଏ। ସେଠିକି ବଡ ପର୍ବ। ହଜାର ହଜାର ଲୋକ ସେଠିକି ଯାଆନ୍ତି ଆଉ ସେ କ୍ରୁଶକୁ ଦେଖିକି ସେଠି ଗୋଟେ ଉତ୍ସବ ବି ହୁଏ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ସାଧୁ ଥୋମା ଜାଣିଲେ ଯେ ଭାରତରୁ ମୁଁ ଫେରିବି ନାହିଁ। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରେରିତ ମାନେ ନିଜର ପ୍ରାଣକୁ ବାଜି ଲଗେଇ ସୁସମାଚାର ଆଣିଛନ୍ତି। ଆଉ ଭାରତରେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେରିତ ମାନଙ୍କ ମଧ୍ୟରୁ ଜଣେ ଶ୍ରେଷ୍ଠ ପ୍ରେରିତ, ଯେ ଯୀଶୁଙ୍କୁ ମୋର ଏଇ ପ୍ରଭୁ, ମୋର ଈଶ୍ୱର ବୋଲି ସ୍ୱୀକାର କରିଥିଲେ, ତାଙ୍କର ରକ୍ତ, ତାଙ୍କର ଶରୀର ଭାରତରେ ଅଛି, ଏହା ଏକ ଗୌରବର ବିଷୟ ଅଟେ। ତାଙ୍କର ସମାଧି ଭାରତରେ ଅଛି, ଏହା ଏକ ଗୌରବର ବିଷୟ ଅଟେ। କୌଣସି ଭାରତୀୟ ସତ୍ୟ ଜାଣିଥିବା ଲୋକ, ଇତିହାସ ଜାଣିଥିବା ଲୋକ କେବେ ବି ଯୁକ୍ତି କରିବ ନାହିଁ। ସେ ନିଶ୍ଚିତ ମାନିବ ଯେ ୟେସ୍, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପଥ, ସତ୍ୟ, ଜୀବନ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ଈଶ୍ୱର ଅଟନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜି ଆମ ଦେଶର ଅନେକ ପଣ୍ଡିତ ମାନେ, ଜ୍ଞାନୀ ମାନେ, ଯୋଉମାନେ ସତ୍ୟତା ଖୋଜୁଛନ୍ତି, ସେମାନେ ଖୋଜି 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 ପ୍ରଭୁ ଯୀଶୁଙ୍କୁ ପାଇଯାଇଛନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ତାମିଲନାଡୁରେ ଗୋଟେ ସହର ଅଛି ତିରୁନେଲଭେଲି ବୋଲି। ସେଇଠି ଗୋଟିଏ ମିଶନ ଷ୍ଟେସନ ଥିଲା ରୋମାନ କାଥଲିକ ଫାଦର ମାନଙ୍କର। ସେଇଠି ଜଣେ ଆସିଥିଲେ, ପ୍ରଭୁଙ୍କର ଜଣେ ମିଶନାରୀ। ସେ ଆସି ସେ ତାମିଲ ଭାଷାରେ ସେ ବାଇବଲକୁ ତର୍ଜମା କରିବାକୁ ଲାଗିଲେ। ତାମିଲ ଭାଷାରେ ବାଇବଲର ସୁସମାଚାରକୁ ଗୀତ ଆକାରରେ ସେ ପ୍ରଚାର କରିବାକୁ ଲାଗିଲେ। ସେ ଅନେକ ନାମକୁ, ବିବ୍ଲିକାଲ ନେମକୁ ତାମିଲ ଭାଷାରେ ସେ ଦେଇଛନ୍ତି। ଆପଣ ଶୁଣିଲେ ଖୁସି ହେବେ। ଆପଣ ତାମିଲ ଭାଷା ଯଦି ଜାଣିଛନ୍ତି, ତାହେଲେ ତାମିଲ ଭାଷାରେ ରାଇଅପ୍ପା ବୋଲି କହନ୍ତି। ରାଇଅପ୍ପା ବୋଲି କହିଲେ ପିତର। ପିତରଙ୍କୁ ରାଇଅପ୍ପା ବୋଲି କହନ୍ତି। ରାଇ ବୋଲି କହିଲେ ପଥର। ପିତରର ଅର୍ଥ ପଥର। ତ ୟାଙ୍କୁ, ପିତରଙ୍କୁ ସେ ତାମିଲ ଭାଷାରେ ରାଇଅପ୍ପା ବୋଲି କହନ୍ତି। ଚିନ୍ନାପ୍ପା, ଚିନ୍ନାପ୍ପା ବୋଲି କହିଲେ ପାଉଲଙ୍କୁ ବୁଝାଏ। ପଲ ବୋଲି କହିଲେ ଲିଟଲ ମ୍ୟାନ। ଚିନ୍ନାପ୍ପା, ପାଉଲ। ସେ ଇଣ୍ଡିଆନ କଣ୍ଟେକ୍ସଟରେ ସୁସମାଚାରକୁ ବଦଳାଇ ଅନେକ ଲୋକଙ୍କୁ ସୁସମାଚାର ଶୁଣାଇ ସେ ମଧ୍ୟ ବ୍ରାହ୍ମଣ ସୋସାଇଟି ଭିତରେ ବହୁତ ପ୍ରମୁଖତାର ସହିତ ସୁସମାଚାର କାର୍ଯ୍ୟ କରିଛନ୍ତି। ତେଣୁ ଦକ୍ଷିଣ ଭାରତକୁ ଯଦି ଯିବେ, ଆପଣମାନେ ହାଇ କାଷ୍ଟ ବ୍ରାହ୍ମଣସ୍ ମାନଙ୍କୁ ପ୍ରଭୁଙ୍କର ବିଶ୍ୱାସୀ ଭାବରେ ଆଜି ମଧ୍ୟ ପାଇବେ। କେରଳରେ ଅର୍ଥୋଡକ୍ସ ବିଲିଭର୍ସ ଚର୍ଚେସ୍ ଅଛନ୍ତି, ମାର୍ଥମା ଚର୍ଚେସ୍, ଅର୍ଥୋଡକ୍ସ ଚର୍ଚେସ୍। ସେମାନଙ୍କର ଯୋଉ ଅଛନ୍ତି ଫ୍ୟାମିଲି ଫ୍ୟାମିଲି, ସେମାନଙ୍କର ପରମ୍ପରା ଅନୁସାରେ ଯେ ସାଧୁ ଥୋମା ସେମାନଙ୍କର କେତେକଙ୍କୁ ପୁରୋହିତ ଭାବରେ, ଯାଜକ ଭାବରେ ଅର୍ଡିନେସନ କରିଥିଲେ ଆଉ ତାଙ୍କର ପରିବାର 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 ଭାବରେ ସେମାନେ ଯାଜକତ୍ୱ କରି ଆସିଛନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ।